प्यारिस पारालंपिक्स रे भारतर स्वर्णिम अध्याय आरंभ। शूटर अवनी लेखारा महिला 10 मीटर एयर राइफल स्टैंडिंग SH1 विभाग रे निजर पूर्व रेकर्ड भांगी पुणी पारालंपिक्स रे स्वर्ण जीति। ए विभाग रे ब्रोंज पदक हासिल करछंती मोना अग्रवाल। टोक्यो पारालंपिक्स रे मध्य अवनी गोटिए स्वर्ण सहित मोट 2टी पदक हासिल करथिले। टोक्यो पारालंपिक्स रे 249.6 स्कोर करी रेकर्ड करथिबा अवनी एथरो 249.7 स्कोर करी निज पारालंपिक्स रेकर्ड को भांगी छंती। जतेबेले कि मोना अग्रवाल 228.7 स्कोर सहित तृतीय स्थान अधिकार करछंती। दक्षिण कोरियार युनरी ली 246.8 स्कोर करी रौप्य पदक हासिल करछंती। 2022 रे अवनी पद्मश्री रे सम्मानित मध्य होई सारिछंती। डॉक्टर गगनेंदु दास वरिष्ठ क्रीडा समीक्षक अधिक आलोचना पे हम सहित अछंती। डॉक्टर दास स्वागत करू छी आलोचना को। वर्तमान भारत रे प्रदर्शन को केमी देखुछंती? अवनी को पाई स्वर्ण आसी छी आज। सबुले तो आपण जानती जे भारत को गर्वित करंती आपणकर झियो माने। हमरो ଆପଣ ଜାଣିଥିଲେ ମୋନା ଆମକୁ ପ୍ରଥମେ ଗୋଲ୍ଡ ଏଇ ଯୋଉ ମେଡାଲ ଦେଇଥିଲେ ଏଇ ଯୋଉ ଆପଣଙ୍କ ରିସେଣ୍ଟଲି କଣ୍ଡକ୍ଟ ପ୍ୟାରିସ ଅଲମ୍ପିକ୍ସରେ। ତେଣୁ ଆମେ ନିଶ୍ଚିତ ଭାବରେ ଅବନୀ ଲେଖାରା ପାଇଁ ଆମେ ଗର୍ବିତ ଯେ ସେ ଗୋଟେ ବ୍ରିଲିଅଣ୍ଟ ଷ୍ଟାର୍ଟ ଦେଇଛନ୍ତି ଭାରତକୁ ଗୋଲ୍ଡ ସହିତ। ଆମର ଖାତା ଖୋଲିଛି ଏବଂ ଗୋଲ୍ଡ ସହିତ, ଏବଂ ସିଏ ଏକମାତ୍ର ମହିଳା ହେଇଛନ୍ତି ଭାରତରେ ଯିଏକି ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଗୋଲ୍ଡ ଜିତିଛନ୍ତି। ଟୋକିଓ ଅଲମ୍ପିକ୍ସରେ ମଧ୍ୟ ଗୋଲ୍ଡ ଜିତିଥିଲେ ଏବଂ ଏବେ ଦ୍ୱିତୀୟ ଥର ଗୋଲ୍ଡ ଜିତିଛନ୍ତି, 2-2 ଗୋଲ୍ଡ ଜିତିଛନ୍ତି ପାରାଅଲମ୍ପିକ୍ସରେ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଯେତିକି ଧନ୍ୟବାଦ ଦେବା କଥା, ଯେତିକି ତାଙ୍କ ପାଇଁ ଗର୍ବ କରିବା କଥା ବହୁତ କମ ହବ। କାରଣ ଆପଣ ଜାଣିଛନ୍ତି 2012 ତାଙ୍କର ଗୋଟେ କାର୍ ଆକ୍ସିଡେଣ୍ଟରେ ସେ ତାଙ୍କର ଲୋ ଲିମ୍ବିସ୍ ଆପଣ ଯୋଉ SH1 କାଟାଗୋରି ସେ ଭାଗ ନେଇଥିଲେ। ସେ SH1ଟା ଆପଣଙ୍କର ହଉଛି ଯୋଉମାନଙ୍କର ଟିକେ ହାତ ଆଫେକ୍ଟେଡ୍ ହେଇଥିବ କି ଆପଣଙ୍କର ଟ୍ରଙ୍କ ତଳକୁ ଆପଣ ଯଦି ଲିମ୍ବସରେ ଖରାପ ଥିବ ତାହେଲେ ଆପଣ SH1 କାଟାଗୋରି ଭାଗ ନେଇପାରିବେ। ଏବଂ ସେ କାଟାଗୋରି ସେ ଭାଗ ନେଇକରି ଭାରତକୁ ନିଶ୍ଚିତ ଭାବରେ ନୂଆ ରେକର୍ଡ ସହିତ, ପାରାଅଲମ୍ପିକ ରେକର୍ଡ ସହିତ ଖାତା ଖୋଲିଛନ୍ତି ଭାରତର। ଏବଂ ଆଉ ଗୋଟେ ଭଲ କଥା ହେଉଛି ମୋନା ଅଗ୍ରୱାଲ ଯିଏକି ସେଇ କାଟାଗୋରିରେ ବ୍ରୋଞ୍ଜ ମଧ୍ୟ ଦେଇଛନ୍ତି। ଆମେ 3 ପଦକରୁ 2-2 ଭାରତ ହାସଲ କରିଛି ଏବଂ ବର୍ତ୍ତମାନ ଭାରତର ପଦକ ସଂଖ୍ୟା 1 ଗୋଲ୍ଡ ଏବଂ 1 ବ୍ରୋଞ୍ଜରେ ଅଛି। ଯିଏକି ସବୁବେଳେ ଆପଣ ଜାଣିଥିବେ ଆମର ଯିଏ ମାନେ ସୁଟର ଯିଏକି ପ୍ରଥମ ଗୋଲ୍ଡ ପାଇଥିଲେ ଅଭିନବ ବିନ୍ଦ୍ରା, ତାଙ୍କ ଦ୍ୱାରା ସେ ବହୁତ ପ୍ରଭାବିତ। ଏବଂ ତାଙ୍କ ଫାଦର ହଉଛନ୍ତି ତାଙ୍କ ପ୍ରଥମ କୋଚ୍ ଯିଏକି ତାଙ୍କୁ ବହୁତ ମାନେ କାର୍ ଆକ୍ସିଡେଣ୍ଟ ପରେ ତାଙ୍କୁ ବହୁତ ଏନକରେଜ୍ କରିଥିଲେ ସ୍ପୋର୍ଟସରେ ଆସିବା ପାଇଁ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ନେଇକରି ସାରା ଭାରତ ଗର୍ବିତ। ଏବଂ ସେ ଆଗକୁ ମଧ୍ୟ ତାଙ୍କର ଆଉ କିଛି ଇଭେଣ୍ଟ ଅଛି, ଯୋଉ ଇଭେଣ୍ଟରେ ବି ସେ ପଦକ ହାସଲ କରିବେ ବୋଲି ଆଶା ଅଛି। ସାର୍, ଜଣେ ପାରା ଅଲମ୍ପିଆନଙ୍କ ପାଇଁ ଇଏ କେତେ କଠିନତମ ଚାପ୍ଟର ହୋଇପାରେ? ଗତଥରର ରେକର୍ଡକୁ ପୁଣି ଥରେ ଭାଙ୍ଗିବା ଏବଂ କ୍ରମାଗତ ଭାବରେ ମେଡାଲକୁ ବଜାୟ ରଖିବା କେତେ କଠିନତମ? ଶୁଣନ୍ତୁ, ଆମେ ଯେତେବେଳେ ଇଣ୍ଡିଭିଜୁଆଲ ଆପଣ ବି ଜାଣିଛନ୍ତି, ଗୋଟେ ଲୋକ ଯେତେବେଳେ ବର୍ନ ପାରା ମାନେ ପାରାଲାଇଜ୍ ହେଇକରି ଆପଣ ଜନ୍ମ ହୋଇଛନ୍ତି, ଜନ୍ମରୁ ଆପଣଙ୍କର କିଛି ଅସୁବିଧା ଅଛି ତାହେଲେ ସେଇଟା ନିଶ୍ଚିତ ଭାବରେ ଆପଣ ଜନ୍ମରୁ ଆପଣ ନିଜକୁ ଆଡଜଷ୍ଟ କରି ଆସିଛନ୍ତି। କିନ୍ତୁ ଗୋଟେ ପର୍ଟିକୁଲାର ଆକ୍ସିଡେଣ୍ଟରେ 2012 ତାଙ୍କ କାର୍ ଆକ୍ସିଡେଣ୍ଟରେ ତାଙ୍କର ହଠାତ୍ ଗୋଡ଼ ଦେଇକି ମାନେ ସେ ଚାଲିବାକୁ ସକ୍ଷମ ହେଲେନି, ତାପରେ ସ୍ପୋର୍ଟସକୁ କଲେ ଏବଂ 2015 ସେ ମେଡାଲ ଜିତିବା ଭାରତ ପାଇଁ ୱାର୍ଲଡ ଚମ୍ପିଅନସିପ୍ରେ ସେ ମେଡାଲ ଜିତିଥିଲେ, ମେଡାଲ ଜିତିବା ଆରମ୍ଭ କଲେ। ଏବଂ ଏଇ ଯୋଉ 2-2 ଅଲମ୍ପିକ୍ସରେ ପାରାଅଲମ୍ପିକ୍ସରେ ଆମକୁ ପଦକ ଦେବା ନିଶ୍ଚିତ ଭାବରେ ଗୋଟେ କଷ୍ଟକର ବ୍ୟାପାର। କାରଣ ଗୋଟେ ପିଲାଟେ ଯିଏକି 2012 ପର୍ଯ୍ୟନ୍ତ ନିଜ ଗୋଡ଼ ହାତରେ ଚାଲୁଥିଲା ଏବଂ ପ୍ରାକ୍ଟିସ୍ କରୁଥିଲା, ସେତେବେଳେ ଯଦି ହଠାତ୍ ତାଙ୍କର ଆକ୍ସିଡେଣ୍ଟରେ ଯାଇଛନ୍ତି ସେଟା ଗୋଟେ କଷ୍ଟକର। ତେଣୁ ପାରା ଯୋଉ SH1 କାଟାଗୋରିରେ ସେ ଦେଇଛନ୍ତି ସେଟା ସବୁଠୁ ଡିଫିକଲ୍ଟ ଇଭେଣ୍ଟ, ସେଥିରେ ସିଏ ଆମକୁ ଦେଇଛନ୍ତି ଏବଂ ନୂଆ ପାରାଅଲମ୍ପିକ ରେକର୍ଡ ସହିତ ୱାର୍ଲଡର ବର୍ତ୍ତମାନ ସିଏ ନମ୍ବର 1 ଅଲମ୍ପିକ ରେକର୍ଡ ସହିତ। ତେଣୁ ନିଶ୍ଚିତ ଭାବରେ ଭାରତ ପାଇଁ ବହୁତ ଗୋଟେ ଗର୍ବର ମୁହୂର୍ତ୍ତ। ଏବଂ ଆମେ ଭାବୁଛୁ ଯୋଉ ପାରାଅଲମ୍ପିକ୍ସରେ ଆଶା ରଖାଯାଇଛି ଭାରତ ଯେ 25 ମେଡାଲ ଏଥର ଜିତିବ ବୋଲି, ତେଣୁ ଏଇଟା ବହୁତ ଭଲ ଶୁରୁଆତ। ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଡକ୍ଟର ଗଗନେନ୍ଦୁ ଦାସ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଅଧିକ ଆଲୋଚନା କରୁଥିଲେ। ପ୍ୟାରିସ ପାରାଲମ୍ପିକ୍ସରେ ଭାରତ ସ୍ୱର୍ଣ୍ଣିମ ଅଧ୍ୟାୟ ରଚିଛି। ସୁଟର ଅବନୀ ଲେଖାରା ମହିଳା 10 ମିଟର ଏୟାର ରାଇଫଲ ଷ୍ଟାଣ୍ଡିଂ SH1 ବିଭାଗରେ ନିଜର ପୂର୍ବ ରେକର୍ଡ ଭାଙ୍ଗି ପୁଣି ସ୍ୱର୍ଣ୍ଣ ଜିତିଛନ୍ତି ଏବଂ ଏହି ବିଭାଗରେ ବ୍ରୋଞ୍ଜ ପଦକ ମଧ୍ୟ ମୋନା ଅଗ୍ରୱାଲ ମଧ୍ୟ ହାସଲ କରିଛନ୍ତି।